ଅବକାରୀ ନିରୀକ୍ଷକ, କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ, କଟକ। ଆଜି ଏକ ଟିମ୍ ଆମର ଚନ୍ଦକା ଅଞ୍ଚଳରେ ରେଡ୍ କରିଥିଲୁ, ଯେଉଁଥିରେ କି ଆମେ ଜଣେ ଲୋକଙ୍କୁ ଗିରଫ କରିବାରେ ସଫଳ ହେଲୁ। ତାଙ୍କ ପାଖରୁ 292 ଗ୍ରାମ ବ୍ରାଉନ୍ ସୁଗର ସମେତ ଗୋଟେ ପଲସର ଗାଡ଼ି ଜବତ କରିଛୁ, ଯାହାର କି ଆନୁମାନିକ ମୂଲ୍ୟ 30 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଆଜି ତାକୁ ଆମେ କୋର୍ଟ ଚାଲାଣ କରୁଛୁ। ଆମେ ଏଇ ଯେଉଁ ଅପରେସନ୍ ପ୍ରହାରକୁ ଦୃଷ୍ଟିରେ ରଖି ଆମର ପ୍ରତିଦିନ ରେଡ୍ ଚାଲିଛି। ଆଜି ଗୋଟେ ବଡ଼ ସଫଳତା ମିଳିଛି, ଯେଉଁଥିରେ କି ବହୁ ପରିମାଣର କମର୍ସିଆଲ କ୍ୱାଣ୍ଟିଟିର ବ୍ରାଉନ୍ ସୁଗର ଜବତ ହେଇଛି। ଗିରଫ ବ୍ୟକ୍ତିଙ୍କର ନାମ ହେଲା ସରୋଜ କୁମାର ପରିଡ଼ା। ତାକୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ।